दसमिक संख्याक बर्तमान समाधान कोही को भएर समाधान म तर बुझा बुझाइदेऊ मनकर तर जिरो पोइन्ट थ्री सिक्स सिक्छ यु तम समाधान को प्रथमेन्ट कन् चेन्ज परिणत गर् भग्नसङ्यारे परिणत गर् थर्टी सिक्स थर्टी सिक्स बई केत आज कारण के दशमिक संख्यो संख्या दुईवटा संख्या अहिले थर्टी सिक्स बाइ शे होला बर्तन देख तम क ପ୍ରଥମେ ଏହାକୁ ହରଣ କର କେଉଁଥିରେ ପ୍ରଥମେ ଷ୍ଟାର୍ଟ କରିବ ଦୁଇରୁ ଆକୁ ତୁମେ ପ୍ରଥମେ ଦୁଇରେ ହରଣ କର ଆକୁ ପ୍ରଥମେ ତୁମେ ଦୁଇରେ ହରଣ କର ଦେଖ ଛତିଶକୁ ଦୁଇରେ ହରଣ କଲେ କେତେ ହେଉଛି ଛତିଶ କଲେ କେତେ ହେଉଛି ଅଠର ହେଇଯାଉଛି ସେଭଳି ହଜ ଶହେକୁ ଦୁଇରେ କଲେ କେତେ ହେଇଯିବ ପଚାଶ ହେଇଯିବ ତାପରେ ଆଉଥରେ ମଧ୍ୟ ତୁମେଟାକୁ ଦୁଇରେ ହରଣ କରିପାରିବ ଯେପର୍ଯ୍ୟନ୍ତ ହେଉଥିବ ସେ ପର୍ଯ୍ୟନ୍ତ ତୁମେ ହରଣ କରିଦ କାରଣ ସିମ୍ପ୍ଲିଫାଏ କରୁ ସମାଧାନ କରୁଛି ଏଇଟା ହେଲା ନଅ ଏଇଟା ହେଲା ପଚିଶ ଦେଖ ଆପରେ ମାନେ ସମାଧାନ ମାନେ କ'ଣ ଯେଉଁ ମାନେ ସଂଖ୍ୟାଟା ଏ ଦୁଇଟା ସଂଖ୍ୟା କମନ ସଂଖ୍ୟାରେ ସାଧାରଣ ସଂଖ୍ୟାରେ କଟୁଥିବ କାଟି ହେଉଥିବ ଦୁଇ ଦେଖ ଏକୁ କାଟି ହେଲା ଆଗକୁ କାଟି ହେଲା ଆଗକୁ କାଟିଲା କିନ୍ତୁ ଦେଖ ବର୍ତ୍ତମାନ ଆକୁ ଆମେ କୌଣସି ସଂଖ୍ୟାରେ କାଟିପାରିବାନି କାରଣ କାଟିପାରିବା କିନ୍ତୁ କମନ ସଂଖ୍ୟା ମାନେ ଦେଖ ଦୁଇ ଯେମିତି କଟୁଥିଲା କଟିବନି ହେଲା ତାହେଲେ ତୁମେ ଏଇଟା ନିଜେ କର ତାହେଲେ ଜିରୋ ପଏଣ୍ଟ ଟୁ ଫାଇଭ୍ ଅଛି ହେଲା ତାକୁ ସମାଧାନ କରି ଲେଖ ତାହେଲେ ସବୁଠୁ ସିମ୍ପ୍ଲିଫାଏ କଲେ ଲେଖ କେତେ ମୂଲ୍ୟଟି ହେବ ଦେଖ ହେଲା କେତେ ଜିରୋ ପଏଣ୍ଟ ଟୁ फाइव ओके ताल रख के पचीस डिडेड केन रुई शून रहा पचिश सरी पचिश बै शहे देखो प्रथम तुम्हें कौन का काट काटिपार नहीं तीन काटिपारा चारे भी काटिपार पंचला इटा को प्रतमें पाँच हरणकर हरणकर युद्ध हरणकर पचीस कुंँ के पचपचा पचीस शहे कुछ केोड़े ପାଞ୍ଚଶହ ପଚିଶ ତାହେଲେ ବର୍ତ୍ତମାନ ଦେଖ ତାପରେ ଆଉଥରେ ତୁମେ ପାଞ୍ଚ ହରଣ କରିପାରିବ ବର୍ତ୍ତମାନ ପାଞ୍ଚରେ ହରଣ କର ଏଇଟାକୁ ଏଇଟାକୁ ମଧ୍ୟ ପାଞ୍ଚରେ ହରଣ କର ତାହେଲେ କେତେ ହେଉଛି ଦେଖ ପାଞ୍ଚ ହେଲେ ଏକ ହେଇଗଲା ଏଡ଼ା ହେଲା ପାଞ୍ଚ କୋଡ଼ିଏ ତା'ହେଲେ କେତେ ହେଇଗଲା ୱାନ୍ ବାଇ ଫୋର୍ ସେହିଭଳି ଭାବରେ ଦେଖ ଆଉ ଗୋଟେ ଉଦାହରଣ ନେବା ଆମେ ଉଦାହରଣଟି ହେଉଛି ଜିରୋ ପଏଣ୍ଟ ଏଇଟ୍ ଫାଇଭ୍ ଆକୁ ସମାଧାନ କର ତାହେଲେ ଦେଖ କେତେ ହେଇଯିବ ଏଇଟି ଫାଇଭ୍ ଡିଭାଇଡ୍ ବା କେତେ

ताले एक के शून्य रोक तीन संख्या रोह ताले वर्तमान कौन कर तुम्हें बर्तमान तुम हरण करा काट देखो दुइ रे कटुछि कि रे देखो एटा रे कटुछि कि कटोनी पाँच रि कटो ताको पंच ररण कर शह पाँच को पाँच ररण कले कत काटे के पंदुगुणे पाँच काट पंदुगुणे दस पंचके पाँच एट पाँच के केते के 10 दुईश तर मुख्य मूल्य केत आसला एकैस बि दुईश तर्तमान एटा अब कसरी कमन साधारण संख्या नै जि दुईजको एकथर काटिपारा एकै आइसला दुई आइस दुईश आइसला त बुझिपार ल्याएम दशमिक संख्याको भग्नसख्य परिणत गरिएको समाधान सर्वनिम्न भ्यालु आसेको एउटा सर्वनिम्न भ्यालु